ଦର୍ଶକ ବନ୍ଧୁ, ଜାଣିବା ଆମେ ବୃଷ ରାଶିର ବୃହସ୍ପତି ଚଳନ 2026-27। 2 ଜୁନ 2026 ତାରିଖ ଦିନ ବୃହସ୍ପତି କର୍କଟ ରାଶିକୁ ଚଳନ କରିବେ, ତାଙ୍କର ଉଚ୍ଚ ଘରକୁ, ଯାହାକି ବୃଷ ରାଶିର ଏକାଦଶ ଘର, ଯାହା କୁହାଯାଏ ଯେ ଟଙ୍କା ପଇସା, ରୋଜଗାର, ଲାଭ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ସହିତ ଅନେକାଂଶରେ କୁହନ୍ତି ଯେ ସମସ୍ତ ଦୃଷ୍ଟିରୁ ଲାଭ ବା ଶୁଭ ପ୍ରଭାବ ମିଳୁଥିବା ଘରର ଅଧିପତି ବୃହସ୍ପତି ଉଚ୍ଚରେ ରହିବେ, ତା ପୁଣି ତୃତୀୟ ଘରେ। ସାଧାରଣତଃ 2/6/2026ରୁ 1 ନଭେମ୍ବର 2026 ଏଠି ରହିବେ ସେ ତୃତୀୟ ଘରେ। 1 ନଭେମ୍ବର 2026ରୁ 24/1/2027 ବକ୍ର ଚଳନ ହେଇ ସେ ସିଂହରେ ଆସିଯିବେ ଯାଇ ଚତୁର୍ଥ ଘରେ। 24 ଜାନୁଆରୀ 2027 ରାତିରୁ 27 ମସିହା ଜୁଲାଇ ପର୍ଯ୍ୟନ୍ତ ସେ ରହିବେ ପୁନର୍ବାର ତୃତୀୟ ଘରେ। ୟା ଭିତରେ ଆପଣ 24 ଜାନୁଆରୀ 2027ରୁ ଜୁଲାଇ ପର୍ଯ୍ୟନ୍ତ ରାହୁ ଏବଂ ବୃହସ୍ପତି ସାମ୍ନାସାମ୍ନି ରହିବେ, that is ଗୁରୁଚଣ୍ଡାଳ। କ'ଣ ରହିବ ପ୍ରଭାବ ନା, ବୃଷ ରାଶି ସାଧାରଣତଃ ଆପଣମାନଙ୍କର ଏଠି ଯଦି ସ୍ଥିତି ଦେଖିବା ଯେ ଯେହେତୁ ସେ ତୃତୀୟ ଘରେ ରହିବେ, ଆମ ଭାଷାରେ କୁହାଯାଇଥାଏ ନିଜ ଭିତରେ ଆତ୍ମବଳ, ଆତ୍ମଶାନ୍ତି ଓ ପ୍ରତ୍ୟେକ କାର୍ଯ୍ୟକୁ ସଠିକ ଭାବରେ କେମିତି ପୂରଣ କରିବେ, ସେଇ ଯେଉଁ ସ୍ପୃହା ନିଜ ଭିତରେ ଅଧିକା ରହିବ, ତାକୁ ସେଲ୍ଫ କନଫିଡେନ୍ସ। ତ ଆପଣ ବୃଷ ରାଶି ତ ଆଶାଠାରୁ ଅଧିକା ଛପର ଫାଡ଼ିକି ଶନି ଚଳନର ସୁପ୍ରଭାବ ମିଳିବ 2027 ଜୁନ ପର୍ଯ୍ୟନ୍ତ। ତା ଭିତରେ ଇଏ ବୃହସ୍ପତି, ଯାହାଙ୍କର ସ୍ଥିତି ମଧ୍ୟ ସେ ଶନିଙ୍କ ସହିତ ସମ୍ପର୍କ ରହିବ, ନବମ ଦୃଷ୍ଟିରେ ରହିବେ ଶନି, ତାହା ମଧ୍ୟ ଆହୁରି ବଳବାନ ହେଇଯିବ। ହେଲେ ଏଠି କୁହାଯିବ ଯେ ବୃଷ ରାଶିରେ ଗୋଟେ ଛପର ଫାଡ଼ିକି ମିଳୁଥିବା ବର୍ଷଟି ରହିଛି 2026 ଜୁନରୁ 27 ଜୁନ। ବୃଷ ରାଶି ଆପଣ ଆଶାଠାରୁ ଅଧିକା ସୁପ୍ରଭାବ ପ୍ରାପ୍ତ ହେବେ, କାହିଁକିନା ଆପଣଙ୍କର ଭାଗ୍ୟ ଏବଂ କର୍ମାଧିପତି ଶନିଙ୍କ ପ୍ରତି ଉଚ୍ଚ ଗୃହସ୍ଥ ବୃହସ୍ପତିଙ୍କର ଦୃଷ୍ଟି, ଭାଗ୍ୟର ଉନ୍ନତି, କର୍ମର ଉନ୍ନତି ଏବଂ ପଦୋନ୍ନତି ଏବଂ ସମାଜରେ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କର ଉପସ୍ଥିତିର ଗୋଟେ ମୂଲ୍ୟ ବହନ କରିବା ସହିତ ଆପଣ ସାମ୍ନା ବ୍ୟକ୍ତି ଉପରେ ନିଶ୍ଚୟ ଗୋଟେ ଆକର୍ଷଣ ଶକ୍ତି ବି ପ୍ରଭାବ ପକାଇବେ। ଏ ବୃଷ ରାଶି ପାଇଁ ଯେତିକି ଆଶାଠାରୁ ଅଧିକା ଅନ୍ୟମାନଙ୍କର ସହଯୋଗରେ କାର୍ଯ୍ୟ ପୂରଣ ହେବ, ଅନେକ ବର୍ଷର ଆଶା ପୂରଣ ହେବ। ଆପଣଙ୍କୁ ଏମିତି କିଛି ମିରାକେଲ କାର୍ଯ୍ୟ ବି କରିବେ, ଯାହା ଆପଣଙ୍କୁ ତ ଆତ୍ମଶାନ୍ତି ଦେବ ଦେବ, ସମାଜରେ ନିଜର ଗୋଟେ ଉପସ୍ଥିତି, ନିଜର ଗୋଟେ ସ୍ୱାଭିମାନ ବଞ୍ଚିବାର ପରିଚୟ ବି ସୃଷ୍ଟି ହେବ। ବିବାହ ଯୋଗ୍ୟ ପିଲାମାନଙ୍କର ବିବାହ ସମ୍ପନ୍ନ ନିଶ୍ଚୟ ଘଟିବ। ପ୍ରେମ କରୁଛନ୍ତି, ସେଠି ଆଉ ଟିକେ ଅଧିକା ସୁପ୍ରଭାବ ମିଳିବ, କଥା ଆଗକୁ ବଢ଼ିବ। ରୋଜଗାରର ପନ୍ଥାରେ ନିଶ୍ଚୟ ଉନ୍ନତି ଘଟିବ। କର୍ମକ୍ଷେତ୍ର, ବାଣିଜ୍ୟ, ବ୍ୟବସାୟରେ ଉନ୍ନତି ଘଟିବ। ଝିଅଟି ପାଇଁ ବୃହସ୍ପତି ହେଲେ ସ୍ୱାମୀ, ତ ସେଠି ସ୍ୱାମୀ ଘର ସହିତ ମଧ୍ୟ ଅଧିକା ସୁପ୍ରଭାବ ରହିବ। ମାତ୍ର 24 27 ମସିହା ଜାନୁଆରୀ 24 ପରେ ଜୁଲାଇ ପର୍ଯ୍ୟନ୍ତ ଏ ବୃହସ୍ପତି ଏବଂ ରାହୁ ସାମ୍ନାସାମ୍ନି ରହିବେ। ତା ତ ବୃହସ୍ପତିଙ୍କ ପ୍ରତି ରାହୁଙ୍କ ଦୃଷ୍ଟି ରହିଲେ, that is ଗୁରୁଚଣ୍ଡାଳ। ବେଳେବେଳେ ସେଇଠୁ ଟିକେ ଟିକେ ଆପଣଙ୍କର ଯେଉଁ ସୁପ୍ରଭାବ ଥିଲା, ସେ ଟିକେ ଟିକେ କମି ଆସିବ। ଆପଣ ପାଠପଢ଼ା ପିଲାମାନଙ୍କ ପାଇଁ ବିଦ୍ୟାକାରକ ଘର, ତେଣୁକରି ମନ ଟିକେ ବିଚଳିତ ରହିବ। ଆପଣ ବେଳେବେଳେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରିବାରେ କିଛି କିଛି ବାଧା ବି ଉପୁଜିବ, ପ୍ରତିକାର ବିଧାନକୁ ଯିବା। ବୃଷ ରାଶି ଆପଣମାନେ ନିହାତି ହଳଦିଆ ପୋଖରାଜ ରତ୍ନଟିଏ ଡାହାଣ ହାତ ବିଶି ଆଙ୍ଗୁଠିରେ ପିନ୍ଧିବେ ଏବଂ ମଧ୍ୟମ ଆଙ୍ଗୁଠିରେ ଶନିଙ୍କର ନୀଲମ ରତ୍ନଟିଏ, ଏ ଦୁଇଟି ରତ୍ନ ପିନ୍ଧନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମା ତାରିଣୀଙ୍କୁ, ଶନିବାର ଦିନ ମା କାଳୀଙ୍କୁ ଦର୍ଶନ କରନ୍ତୁ। ନିଶ୍ଚୟ ଆପଣଙ୍କର ଉନ୍ନତି ହେବ। ଜୀବଜନ୍ତୁଟିଏ ଭୋଜନ ଦେବେ, ଯାହା ବାଣ୍ଟିବେ ତାହା ବଢ଼ିବ, ଭଗବାନଙ୍କ ଆଶୀର୍ବାଦ ରହିବ। ପ୍ରେମ ଶିଖନ୍ତୁ। ଜୟ ଜଗନ୍ନାଥ, ଜୟ ଶନିଦେବ, ଜୟ ପ୍ରଭୁ।